ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ତୃତୀୟ ଶ୍ରେଣୀର ଗଣିତ ବହିର ଖେଳନାର ମଜା ଭାଗ 2ର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଏବେ ଦେଖିବା ଖେଳନାର ମଜା କ'ଣ ସବୁ ଦେଇଛି। ଏଠି ଦେଇଛି, କିଛି ପିଲା ପୁରୁଣା ବାକ୍ସ, ଡବା ଓ କାଗଜରେ ପଶୁପକ୍ଷୀଙ୍କ ମୁହଁ ତିଆରି କରିଛନ୍ତି। ହେଲା, ପୁରୁଣା ବାକ୍ସ ଆଉ ଡବାରେ ସବୁ ପଶୁପକ୍ଷୀଙ୍କ ମୁହଁ ତିଆରି ହେଇଛି। ଦେଇଛି, ମୋ ବୋତଲକୁ ଦେଖ, ସିଲିଣ୍ଡର ଆକୃତି। ହେଲା, ସିଲିଣ୍ଡର ଆକୃତିର ଗୋଟେ ତିଆରି ହେଇଛି। ମୁଁ ଏଥିରେ ଏକ କୁକୁର ଛୁଆ ମୁହଁ ତିଆରି କରିଛି। ତାପରେ ଦେଇଛି, ମୁଁ ସମଘନାକାର ବାକ୍ସରେ ଏକ ଘୁଷୁରୀର ମୁହଁ ତିଆରି କରିଛି। ଆଉ ତାପରେ ଦେଇଛି, ମୋ କୋନ୍ ଆକୃତି ଖେଳରେ ମୁଁ ଏକ ପକ୍ଷୀର ମୁହଁ ତିଆରି କରିଛି। ତାପରେ ଆଉ ଗୋଟେ ଦେଇଛି ଏଠି, ମୁଁ ଆୟତ ଘନକାର ବାକ୍ସରେ ବିଲେଇ ମୁହଁ ତିଆରି କରିଛି। ହେଲା, ଏମିତି ଛୋଟ ଛୋଟ ବାକ୍ସରେ ସବୁ କୁକୁର, ବିଲେଇ, ଘୁଷୁରୀ ଆଉ ପକ୍ଷୀର ମୁହଁ ତିଆରି ହୋଇଛି। ତାପରେ ଦେଇଛି, ଆସ କମିଟି କରିବା। ପୁରୁଣା ବାକ୍ସକୁ ବ୍ୟବହାର କରି ସମଘନ, ଆୟତଘନ ଓ ପୁରୁଣା ବୋତଲରୁ ସିଲିଣ୍ଡର ପ୍ରସ୍ତୁତ କରି ଏହାର ପାର୍ଶ୍ୱରେ ମୁହଁର ଚିତ୍ର ଅଙ୍କନ କରିବା। ପୁରୁଣା ବାକ୍ସ ଆଉ କାଗଜ ସବୁ ବ୍ୟବହାର କରି ଏଇଠି ଦେଇଛି, ଆୟତଘନ, ସମଘନ ସବୁ ସିଲିଣ୍ଡର ତିଆରି ହେଇଛି। ହେଲା, ତାପରେ ଦେଉଛି, ଘର ତିଆରି କରିବା ପାଇଁ ବିଭିନ୍ନ ଆକୃତିର ବସ୍ତୁ ସଂଗ୍ରହ କର। ଏଗୁଡ଼ିକର ନାମ ଦିଅ। ସେମାନଙ୍କର ପାର୍ଶ୍ୱ ଏବଂ ଧାର ବିଷୟରେ କଥା ହୁଅ। ଆଉ କେଉଁଟି ସିଧା, କେଉଁଟି ବଙ୍କା, ଆକୃତି ଗୁଡ଼ିକୁ କିପରି ସଜାଯାଇଛି ବର୍ଣ୍ଣନା କରିବ। ହେଲା, ଏଠି ଦେଇଛି, ଦୀପିକା ଏକ ଦୋକାନରୁ ଖେଳନା ଇଞ୍ଜିନ୍ କିଣିଥିଲା। ଏଇଟା ଖେଳନା ଇଞ୍ଜିନ୍ ଚିତ୍ର ଦେଇଛି। ଏଠାରେ ଦୀପିକା ଖେଳନା ଇଞ୍ଜିନ୍ ରହିଛି। ଏହାର ଅନେକ ଅଂଶ ବି ରହିଛି। ଏଗୁଡ଼ିକୁ ଗଣି ଶୂନ୍ୟସ୍ଥାନ ପୂରଣ କରିବ। ଦେଇଛି ଏଠି, ଲାଲ ସିଲିଣ୍ଡର ଗୁଡ଼ିକ ଡ୍ୟାସ୍ଟି। ହେଲା, ଏଠି ଦେଇଛି ଲାଲ ସିଲିଣ୍ଡର ଏଇ ଗୋଟାକ। ହେଲା, ଲେଖିବ ଏଠି ଏକଟି। ହେଲା, ଲାଲ ସିଲିଣ୍ଡର ଏକଟି। ହଳଦିଆ କୋନ୍, ଏଠି ଯୋଡ଼ିଏ ଚିତ୍ର ଦେଇଛି, କିଛି ବଡ଼ଟାଏ, ଗୋଟେ ଛୋଟଟାଏ। ହଳଦିଆ କୋନ୍ ଏଠି ଲେଖିବ ଦୁଇଟି। ହଳଦିଆ କୋନ୍ ଗୁଡ଼ିକ ଦୁଇଟି। ମୁଁ ବହିରେ ଗାରଉନି। ଧୂସର ଆୟତ ଘନ ଗୁଡ଼ିକ, ଏଇଟା ଧୂସର ଆୟତ ଘନ। ହେଲା, ଏଠି ଦେଇଛି ଧୂସର ଆୟତ ଘନ ଗୁଡ଼ିକ ହେଲା କେତେ? ସେଇ ଏକଟି। ହେଲା, ତାପରେ ନୀଳ ସମଘନ ଗୁଡ଼ିକ, ଏଠି ନୀଳ ସମଘନ ହେଲା ସେଇ ଏକଟି ଲେଖିବ। ହେଲା, ତାପରେ ଦେଇଛି, ଆସ ଆଲୋଚନା କରିବା। ଏଠାରେ ଖେଳନା ଦୋକାନ। କେଉଁ ଖେଳନା ଅଛି? ସେଗୁଡ଼ିକ ବିଭିନ୍ନ ଆକୃତିର ନେଇ ଗଠିତ। ଏହି ଖେଳନା ଗୁଡ଼ିକ କେଉଁ କେଉଁ ଆକୃତିର ବ୍ୟବହାର କରାଯାଇଛି? ଏଠି ଗୋଟେ ଖେଳନା ଦେଇଛି, ତା ଦେହରେ ଗୋଟେ କୋନ୍ ହେଇଛି ଆଉ ଗୋଟେ ସିଲିଣ୍ଡର ହେଇଛି। ହେଲା, ଏଠି ଲେଖିବ ଏଇଟା ହେଲା କୋନ୍, ଏଇଟା ହେଲା ସିଲିଣ୍ଡର। ତାପରେ ଏଇଟା ଗୋଟେ ଗୋଲାକାର ଦେଇଛି ଆଉ ଗୋଟେ ସିଲିଣ୍ଡର ଆକୃତିର ଦେଇଛି। ଏଇଟା ଲେଖିବ ଗୋଲକ, ଏଇଟା ସିଲିଣ୍ଡର। ଏଠି ସେମିତି ଦେଇଛି ପୁଣି ଗୋଲକ, ସିଲିଣ୍ଡର। ତାପରେ ଏଠି ଆୟତ ଘନ, ସମଘନ। ହେଲା, ଏସବୁ ଏମିତି ଲେଖିବ। ତାପରେ ଦେଉଛି, ଆସ କମିଟି କରିବା। ତୁମ ଶ୍ରେଣୀରେ ଏହି ଆକୃତିର ବିଭିନ୍ନ ବସ୍ତୁ ଅଛି ଯଦି ହଁ, ତଳ ସାରଣୀ ଗୁଡ଼ିକର ନାମ ଲେଖ। ହେଲା, ଏଠି ଦେଇଛି କ'ଣ ନା ସିଲିଣ୍ଡର, ଗୋଲକ, ତାପରେ ସମଘନ, ଆୟତଘନ, କୋନ୍। ହେଲା, ଏଠି ଖାଲି ଘର ଦେଇ ଦେଇଛି, ଲେଖିବ ସିଲିଣ୍ଡର ସବୁ କ'ଣ କ'ଣ। ଏଠି ମୁଁ ଲେଖିଦେଇଛି, ଦେଖ। ସିଲିଣ୍ଡରରେ ସବୁ କ'ଣ କ'ଣ ଅଛି ନା ଆମର ଚକ୍, ପେନସିଲ୍, ବୋତଲ। ହେଲା, ଏଠି ଚକ୍, ପେନସିଲ୍, ବୋତଲ। ଗୋଲକରେ ଅଛି ଫୁଟବଲ୍, କ୍ରିକେଟ୍ ବଲ୍, କାଚ ଗୁଲି ଆଉ ଗ୍ଲୋବ୍, ଆମର ଯେଉଁ ଗ୍ଲୋବ୍ ପାଠ ପଢ଼ା ହୁଏ ଗ୍ଲୋବ୍। ତାପରେ ସମଘନରେ ଅଛି ଲୁଡ଼ୁ ଗୋଟି, ଚକ୍ ବାକ୍ସ, ଟିଫିନ୍ ବକ୍ସ। ହେଲା, ଆୟତଘନରେ ଇଟା, ବହି, ଡଷ୍ଟର, ଜ୍ୟାମିତି ବାକ୍ସ, ଏସବୁ ହେଲା ଆୟତଘନ। କୋନ୍ରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଯେଉଁ କୋନ୍ ଆଉ କେକ୍ ଟୋପି କୋନ୍ ଆଉ କାହାଳି, ଏସବୁ ହେଲା କୋନ୍। ହେଲା, ତାପରେ ଦେଲା, କେଉଁ ଆକୃତିର ବସ୍ତୁ ଅଧିକ ପାଇଲ? ହେଲା, କେଉଁ ଆକୃତିର ବସ୍ତୁ ଅଧିକ ନା ଗୋଲକ ଅଛି ଏଠି, ଫୁଟବଲ୍, କ୍ରିକେଟ୍, କାଚଗୁଲି, ଗ୍ଲୋବ୍, ଏସବୁ ଅଧିକ ଅଧିକ ଅଛି। ତାପରେ କେଉଁ ଆକୃତିର ବସ୍ତୁ ସବୁଠାରୁ କମ୍ ପାଇଲ? ନା ସିଲିଣ୍ଡର କମ୍ ଅଛି। ହେଲା, ବୋତଲ, ପେନସିଲ୍, ଚକ୍। ତାପରେ କେଉଁ ବସ୍ତୁ ଗୁଡ଼ିକରେ ଏକାଧିକ ଆକୃତି ଅଛି? ନା ପେନସିଲ୍। ହେଲା, ପେନସିଲ୍ରେ ଏକାଧିକ ଆକୃତି ଅଛି। ତାପରେ ଦେଉଛି, ଏଠି ସବୁ ବିଭିନ୍ନ ଆକୃତିର ଦେଇଛି ଜିନିଷ ଲେଖିଛି। ଏହି ଆକୃତି ଗୁଡ଼ିକୁ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଇଛି, ସମଘନ ଚାରିପଟେ ଗୋଲ ତିଆରି କର। ହେଲା, ଏଠି ଆମର ସମଘନ କେତୋଟି ଅଛି ଦେଖ। ଏଠି ଗୋଟେ ସମଘନ, ଆଦି ଭିତରେ ଗୋଲ ବୁଲେଇବ। ହେଲା, ଏଇଟା ହେଲା ଗୋଟେ ସମଘନ, ଏଇଟା ହେଲା ଗୋଟେ ସମଘନ। ଏଥିରେ ତିନିଟା ଗୋଲ ବୁଲେଇବ। ମୁଁ ବହିଟା ନୂଆ ବୋଲି ମୁଁ ଗାରଉନି। ଏଥିରେ ଗୋଲ ବୁଲେଇବ, 1, 1, 2, 3, ତିନିଟା ସମଘନରେ ଗୋଲ ବୁଲେଇବ। ତାପରେ ଦେଇଛି, କୋନ୍ ଆକୃତି ଉପରେ ଠିକ୍ ଚିହ୍ନ ଦେବ। ଏଠି ଅଛି ଗୋଟେ କୋନ୍, ଏଠି ଗୋଟେ କୋନ୍। ହେଲା, ଏହା ଉପରେ ଠିକ୍ ଚିହ୍ନ ଦେବ। ଇଏ ଗୋଟେ ହଳଦିଆ କୋନ୍, ଇଏ ଗୋଟେ ନେଳିଆ କୋନ୍, ଆ ଉପରେ ଠିକ୍ ଚିହ୍ନ ଦେବ। ତାପରେ ସିଲିଣ୍ଡର ଆକୃତି ଉପରେ ଭୁଲ ଚିହ୍ନ ଦେବ। ଏଠି ଗୋଟେ ସିଲିଣ୍ଡର ଅଛି, ଏଠି ଗୋଟେ ସିଲିଣ୍ଡର ଅଛି, ଆଉ ଏଠି ଗୋଟେ ସିଲିଣ୍ଡର, ତିନିଟା ଅଛି। ହେଲା, ଏଠି ହଳଦିଆ ଆଉ ବ୍ଲୁ, ଧଳା, ତିନିଟା ଯାକ ଭୁଲ ଚିହ୍ନ ଦେବ। ତାପରେ ଆୟତଘନ ଚାରିପଟେ ଏକ ବାକ୍ସ ତିଆରି କରିବ। ଆୟତଘନ ଏଠି ଅଛି, ଏଠି ଗୋଟାଏ, ଏଠି ଗୋଟାଏ ଆଉ ଏଠି ଗୋଟାଏ। ହେଲା, ଆ ଚାରିପଟେ ବାକ୍ସ ତିଆରି କରିଦେବ। ହେଲା, 3 ନମ୍ବର ଦେଉଛି, ଆକୃତି ଗୁଡ଼ିକର ସବୁ ନାମ ଲେଖିବ। ହେଲା, ତାପରେ ଦେଇଛି, ଯାହାର କୌଣସି ଧାର ନାହିଁ। ହେଲା, ଧାର କାହାର ନାହିଁ? ଏଠି ଗୋଲକ, ଗୋଲକ ଅଛି ଗୋଟେ, ତାର ଧାର କୌଣସି ଧାର ନାହିଁ। ଏଠି ଲେଖିବ ଗୋଲକ। ହେଲା, ଲେଖିବ, ଯାହାର କୌଣସି ଧାର ନାହିଁ ସେ ହେଲା ଗୋଲକ। ତାପରେ ଯାହାର ପାର୍ଶ୍ୱଟି କେବଳ ସିଧା ନା ପାର୍ଶ୍ୱ କେବଳ ସିଧା ଏଇଠି। ହେଲା, ସମଘନ ଆଉ ଆୟତଘନ ନାଁ ଦେବ। ସମଘନ ଆଉ ଆୟତଘନର ପାର୍ଶ୍ୱ କେବଳ ସିଧା। ତାପରେ ଦେଲା, ଯାହାର ପାର୍ଶ୍ୱଟି କେବଳ ବକ୍ର। ଗୋଲକ ବକ୍ର ହେଇକି ତିଆରି ହେଇଛି। ହେଲା, ଗୋଲକ ବକ୍ର। ତାପରେ ଦେଉଛି, ଯାହାର ଉଭୟ ସିଧା ଏବଂ ବକ୍ର ଧାର ଅଛି ସେ ହେଲା କ'ଣ? କୋନ୍। ଉଭୟ ସିଧା ଆଉ ବକ୍ର। ହେଲା, ସେ ହେଲା କୋନ୍। ଯାହାର ଉଭୟ ସିଧା ଓ ବକ୍ର ପାର୍ଶ୍ୱ ଅଛି ସେ ହେଲା କୋନ୍। ପାର୍ଶ୍ୱ ବି ଅଛି, ସେ ହେଲା କୋନ୍। ତାପରେ 4 ନମ୍ବର ଦେଉଛି, ଏସବୁ ଆକୃତି ଦେଇଛି, ତୁମେ କେଉଁ ଆକୃତି ତିଆରି କରିବା ପାରିବ? ସେ ଦେଇଛି, ଲେଖିଛି, ଦେଖ, ମୁଁ ମାଟି ଏବଂ କାଠରେ ବା କାଠିରେ ତିଆରି କରିଛି। ତୁମେ ମଧ୍ୟ ଏଇଭଳି ଆକୃତି ତିଆରି କରିବାକୁ ଚେଷ୍ଟା କରିବ। ମାଟି ଆଉ କାଠିରେ ତାକୁ ଯୋଡ଼ିକିରି ତିଆରି କରିଛି। ଆୟତଘନ, ଏ ଆୟତଘନ, ସମଘନ ସବୁ ଭଳିଆ ତିଆରି କରିଛି। ତାପରେ ସମଘନ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଆକୃତିର ତିଆରି କରିବ। ଏଠି ହେଲା, ଛୋଟ ଛୋଟ ବକ୍ସ କରିକିରି ଆକୃତି ତିଆରି କରିଛି। ତାପରେ ଦେଇଛି, ଆସ ଖେଳିବା। ଏଠି ଦେଇଛି ସିଲିଣ୍ଡର, ଗୋଲାକାର, କୋନ୍ ଆକାର, ବର୍ଗାକାର, ତାପରେ ଆୟତକାର। ଆଉ ପାଦ, ଦୁଇ ପାଦ ଆଗେଇ ଥାଉ, ଲୁଡ଼ୁ ପକାନ୍ତୁ। ହେଲା, ତାପରେ 6 ନମ୍ବରରେ ଦେଉଛି, ନିମ୍ନ ଆକୃତି ଗୁଡ଼ିକ ମଧ୍ୟରେ କ'ଣ ସମାନତା ଓ କ'ଣ ଭିନ୍ନତା ଅଛି? ଇଏ ହେଲା ସିଲିଣ୍ଡର, ଇଏ ହେଲା ସମଘନ, ଇଏ ହେଲା କୋନ୍, ଇଏ ହେଲା ଆୟତଘନ, ଇଏ ହେଲା ଗୋଲକ। ହେଲା, ଆ ଦେହରେ ସମାନତା କ'ଣ ଅଛି ଆଉ ଭିନ୍ନତା କ'ଣ ଅଛି ଲେଖିବ। ଏ ସମସ୍ତ ବସ୍ତୁ ଏସବୁ ହେଲେ ଘନ ବସ୍ତୁ। ଏଇଟା ହେଲା କ'ଣ? ସମାନତା। ଲେଖିବ, ଏ ସମସ୍ତ ବସ୍ତୁ ଘନ ବସ୍ତୁ ଅଟେ। ଏ ହେଲା ସମାନତା। ତାପରେ ଭିନ୍ନତା ହେଉଛି, ଏହା ସବୁର ଏହାର ସବୁର ପାର୍ଶ୍ୱ, ଧାର, ଶୀର୍ଷ, କୋଣ ସବୁ ଅଲଗା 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 ଅଟେ। ଏହା ହେଉଛି ଭିନ୍ନତା। ହେଲା, 7 ନମ୍ବର ଦେଉଛି, ଛଅଟି ବିନ୍ଦୁ। ଏ ଏକ ଲୁଡ଼ୁ ଗୋଟିକୁ ଦେଖ, ଏହାର ପାର୍ଶ୍ୱରେ 1ରୁ 6ଟି ବିନ୍ଦୁ ଅଛି। ପ୍ରଶ୍ନ ଦେଉଛି, 6ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? ହେଲା, ଲେଖିବ, 6ଟି ବିନ୍ଦୁ ସୂଚିତ ପାର୍ଶ୍ୱରେ ବିପରୀତ ପାର୍ଶ୍ୱରେ 1ଟି ବିନ୍ଦୁ ଅଛି। ହେଲା, 6ଟି ବିନ୍ଦୁ ପାର୍ଶ୍ୱରେ, ମାନେ ତା ବିପରୀତ ପାର୍ଶ୍ୱରେ 1ଟି ବିନ୍ଦୁ ଅଛି। 5ଟି ବିନ୍ଦୁ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି ନା 2ଟି। ହେଲା, 5ଟି ବିନ୍ଦୁ ବିପରୀତ ପାର୍ଶ୍ୱରେ 2ଟି। 3ଟି ବିନ୍ଦୁ ବିପରୀତ ପାର୍ଶ୍ୱରେ କେତୋଟି ଅଛି ନା 4ଟି। ହେଲା, ଏଠି 3ଟି ବିନ୍ଦୁର ବିପରୀତ ପାର୍ଶ୍ୱରେ ଦେଖିବ 4ଟି। ତାପରେ ପ୍ରଶ୍ନ ପଚାରୁଛି, ଏଠାରେ ତୁମେ କେଉଁ ସଂରଚନାକୁ ଲକ୍ଷ୍ୟ କଲ? ନା ଏଠାରେ ଆମେ ବିପରୀତ ପାର୍ଶ୍ୱକୁ ମିଶାଇଲେ ସମୁଦାୟ କ'ଣ ଲକ୍ଷ୍ୟ କରୁଛୁ? 7 ହେଉଛି। ହେଲା, 7 କେମିତି ହେଉଛି ନା 6ଟି ବିନ୍ଦୁ ସୂଚିତରେ ଯେଉଁ 1ଟି ହେଉଛି, 6 1 7, 5ରେ 2ଟି ହେଲେ 2 7। ତିନିରେ ଚାରି ହେଲେ ଚାରି ତିନି ସାତ। ତେଣୁ ସବୁ କେବଳ ସାତ ହେଉଛି, ହେଲା। 8 ନମ୍ବର ଦେଉଛି, ଏଇ ମଡ଼େଲଟିକୁ କେଉଁ କ୍ରମରେ ହୋଇଛି, ନିର୍ମିତ ହୋଇଛି ଦେଖ। କେମିତି କ'ଣ ନିର୍ମିତ ହୋଇଛି ଦେଖ। ଏଇଟା ପ୍ରଥମେ ଦେଖିବ, ଏଇଟା ହେଲା ସମଘନ, ହେଲା। ତାପରେ ଏ ଲମ୍ବାରେ ଦେଖିଦେବ ଏମିତି, ଏଇଟା ହେଲା ଆୟତ ଘନ। ତାପରେ ଏମିତି ଉପରକୁ ଯେଉଁ ଉଠିଛି, ଏଇଟା ହେଲା ସିଲିଣ୍ଡର। ତା ଉପରକୁ ଯେଉଁ ବ୍ଲୁ କଲର୍ ଦିଆହେଇଛି, ଏଇଟା ହେଲା କୋନ୍, ହେଲା। ଏମିତି କରିକି ଲେଖିବ। ଏଇଟା ହେଲା ସମଘନ, ଏପଟେ ଏମିତି ଇଏରେ ଏଇଟା ହେଲା ଆୟତ ଘନ, ଏଇଟା ହେଲା ସିଲିଣ୍ଡର, ଏଇଟା ହେଲା କୋନ୍। ତାପରେ ଦେଇଛି 9 ନମ୍ବର, ଯଦି 8 ନମ୍ବର ଏଠି ଦେଇଛି, ଯଦି ତୁମେ ସମଘନ ଏବଂ ଆୟତ ଘନକୁ ଯୋଡ଼ିବ, ତୁମେ କେଉଁ ଆକୃତିର ପାଇବ? ହେଲା, ଏଠି ଆୟତ ଘନ। ତାପରେ ଏହି ଆକୃତି ତିଆରି କରିବା ପାଇଁ କେତୋଟି ସମଘନ ତିଆରି କରାଯାଇଛି? ହେଲା, ଗଣିଦେବ, 1, 2, 3, 4, 5, 6, 7, 8, 9। ହେଲା, ଏମିତି ସବୁ ଗଣିକିରି କରିଦେବ। ତାପରେ ଦେଇଛି, ତିନୋଟି ସମଘନକୁ ନେଇ ଭିନ୍ନ ଭିନ୍ନ ଆକୃତି ତିଆରି କର। ଏମିତି ତିନୋଟି ସମଘନକୁ ନେଇ ଭିନ୍ନ ଭିନ୍ନ ଆକୃତିର ତିଆରି କରାଯିବ। 10 ନମ୍ବର ଦେଉଛି, ତଳ ନମୁନା ଗୁଡ଼ିକରେ ବ୍ୟବହୃତ ଆକୃତି ଗୁଡ଼ିକର ନାମ ଲେଖ। ସେଗୁଡ଼ିକ ତିଆରି କରିବା ପାଇଁ ଆକୃତି ଗୁଡ଼ିକୁ କିପରି ସଜାଯାଇଛି, ତାକୁ ବର୍ଣ୍ଣନା କରିବ। ହେଲା, ଏଠି କେମିତି ସମଘନ ହେଇଛି, ତାପରେ ଆୟତ ଘନ ହେଇଛି, ହେଲା, ଏମିତି ସବୁ ତିଆରି କରିକିରି ଦେଖିବ, ହେଲା। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।